ଆତ୍ମବିଶ୍ୱାସରେ ଆଶା ଅଛି ଏବଂ ସେଠାରେ ମଧ୍ୟ ବିଷ ଅଛି। ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କ'ଣ ଗ୍ରହଣ କରିବେ, କ'ଣ ଗ୍ରହଣ କରିବେ ନାହିଁ। ନମସ୍କାର, ମୁଁ ଶୁଭସ୍ମିତା। ଆସନ୍ତୁ ଶୁଣିବା ଆଜିର ଏକ ସୁନ୍ଦର କାହାଣୀଟିଏ। ଗୋଟେ ଗାଁରେ 2 ଜଣ ଚାଷୀ ଜନ୍ମ ହେଲେ, ଏକାଠି ବଢ଼ିଲେ। ଏକାଠି ତାଙ୍କର ପାଖାପାଖି ଜମି ଚାଷ ଥିଲା ଆଉ ତାଙ୍କର ପରିବାର ମଧ୍ୟ ଥିଲା। ଆଉ ସେ 2 ଜଣ ଚାଷୀ ଭାରି ପରିଶ୍ରମୀ ମଧ୍ୟ ଥିଲେ। ଆଉ ସେ 2 ଜଣଙ୍କର ଏକାଠି ମୃତ୍ୟୁ ହେଲା। ଆଉ ଯମରାଜ ଆସିଲେ ତାଙ୍କୁ ନେବା ପାଇଁ ଆଉ ତାଙ୍କୁ ନେଇକି ଭଗବାନଙ୍କ ପାଖରେ ଛାଡ଼ିଲେ। ଆଉ ତାଙ୍କର ନମ୍ବର ଆସିଲା, ସେମାନେ ଭଗବାନଙ୍କୁ କହିବେ ତାଙ୍କୁ ଯେଉଁ ମଣିଷ ଜନ୍ମ ଦିଆଯାଇଥିଲା, ସେଥିରେ ସେ କେତେ ସନ୍ତୁଷ୍ଟ ହୋଇଛନ୍ତି, ସେଥିରେ ସେ କ'ଣ ପାଇଛନ୍ତି, କ'ଣ ନ ପାଇଛନ୍ତି, ସେ ସବୁକୁ ଭଗବାନଙ୍କ ପାଖରେ ତାଙ୍କୁ କହିବାକୁ ପଡ଼ିବ। ପ୍ରଥମ ଜଣେ ସେ ଚାଷୀ ପ୍ରଥମ ଜଣେ ଗଲେ ଆଉ ଭଗବାନ ତାକୁ କହିଲେ, "ଆଚ୍ଛା, ମୁଁ ତୁମକୁ ଯେଉଁ ମଣିଷ ଜନ୍ମ ଦେଇଥିଲି, ସେଥିରେ ତୁମେ କେତେ ସନ୍ତୁଷ୍ଟ ଅଛ? ତୁମକୁ ସେ ମଣିଷ ଜନ୍ମ କିପରି ଲାଗିଲା? ମୁଁ ତୁମକୁ ସଂସାରକୁ ଆର ଜନ୍ମରେ କି ଜନ୍ମ ଦେଇକି ପଠେଇବି? ତୁମେ ସଂସାରକୁ ଯେଉଁ ଯାଇଥିଲ, କ'ଣ କ'ଣ ସବୁ କରିଛ?" ସେ ବ୍ୟକ୍ତିଟି ରାଗିକି କହିଲା, "କ'ଣ ଭଗବାନ, ମୋତେ ଆପଣ କି ମଣିଷ ଜନ୍ମ ଦେଇଥିଲେ? ମୁଁ ତ ନିଜେ ଟିକେ ଖୁସି ହେଇପାରୁନଥିଲି, ଆଉ କାହାକୁ କ'ଣ ଖୁସି କରିବି? ଆଉ ମୁଁ ତ ଦିନ ରାତି ଖାଲି ଖଟୁଥିଲି, ପରିଶ୍ରମ କରୁଥିଲି। ଆଉ ଯେଉଁ 2 ପଇସା ପାଉଥିଲି, ତାକୁ ଇଏ ଇଆଡ଼େ ମାଗିକି ନେଇଯାଉଛି, ତାକୁ ସିଏ ସିଆଡ଼େ ମାଗିକି ନେଇଯାଉଛି। ଏ ପୁଅ କହୁଛି ଏଟା କରିବି, ସେ ଝିଅ କହୁଛି ସେଟା କରିବି। ଆଉ ମୁଁ ନିଜେ ଟିକେ ଖୁସି ହେଇପାରୁନଥିଲି ଆଉ ମୋ ପରିବାରକୁ ଠିକ୍ସେ ବି ଖୁସି କରିପାରୁନଥିଲି। ମୋତେ ସେ ମଣିଷ ଜନ୍ମ ଜମା ଭଲ ନଥିଲା। ଖାଲି ସମସ୍ତେ ମୋତେ ହିଁ ମୋତେ ମାଗୁଥିଲେ, ଏଟା ଦିଅ, ସେଟା ଦିଅ। ମୋତେ ସେ ଜନ୍ମ ଜମା ଭଲ ଲାଗୁନଥିଲା।" ଭଗବାନ ଟିକେ ମୌନ ରହିଲେ ଆଉ କହିଲେ, "ଓ ଆଚ୍ଛା, ତେବେ ମୋତେ କୁହ, ମୁଁ ତୁମକୁ ଆର ଜନ୍ମରେ ସଂସାରକୁ କି ଜନ୍ମ ଦେଇକି ପଠେଇବି? କ'ଣ କଲେ ତମେ ସନ୍ତୁଷ୍ଟ ହବ, ତମେ ଖୁସି ହବ?" ସେଠୁ ସେ ଚାଷୀଟି ଭାରି ଖୁସି ହେଇଗଲା ଆଉ କହିଲା, "ଭଗବାନ, ମୋତେ ଆପଣ ଏମିତି ଜନ୍ମ ଦିଅନ୍ତୁ, ଯେମିତି ଆର ଜନ୍ମରେ ମୋତେ କେହି କିଛି ମାଗିବେନି, ଚାରିଆଡ଼ୁ ଖାଲି ମୋତେ ହିଁ ମୋତେ ଦେଉଥିବେ।" ଭଗବାନ ସେଠୁ କହିଲେ, "ଆଚ୍ଛା, ଠିକ୍ ଅଛି, ତଥାସ୍ତୁ।" ତାପରେ ଆର ଜଣକୁ ଡାକିଲେ। ସେ ବ୍ୟକ୍ତିଟିକୁ ମଧ୍ୟ ଭଗବାନ ସେଇ କଥା କହିଲେ, "ଆଚ୍ଛା, ମୁଁ ତୁମକୁ ଯେଉଁ ମଣିଷ ଜନ୍ମ ଦେଇଥିଲି, ସେ ମଣିଷ ଜନ୍ମ ତୁମ ପାଇଁ କିପରି ଥିଲା? ତୁମେ ଲୋକମାନଙ୍କ ପାଇଁ କେତେ କ'ଣ କରିଛ ଆଉ ସେ ଜୀବନରେ ତୁମେ କେତେ ସନ୍ତୁଷ୍ଟ ହେଇଛ?" ସେ ଚାଷୀଟି ଭଗବାନଙ୍କୁ ପ୍ରଣାମ କଲା ଆଉ କହିଲା, "ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ମଣିଷ ଜନ୍ମ ଦେଇଥିବାରୁ। ଆଉ ଆପଣ ମୋତେ ସୁନ୍ଦର ପରିବାରଟା ଦେଇଥିଲେ ଆଉ ଆପଣ ମୋ ପରିବାରକୁ ପୋଷିବା ପାଇଁ ମୋତେ ଗୋଟେ ଜମି ଚାଷ ଦେଇଥିଲେ ଆଉ ମୋର ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ଦେଇଥିଲେ। ଆଉ ସେସବୁ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଆପଣଙ୍କ ପାଖରେ କିଛି ଅଭିଯୋଗ ନାହିଁ। ମୋତେ ଆପଣ ଯେଉଁ ମଣିଷ ଜନ୍ମ ଦେଇଥିଲେ, ସେଥିରେ ମୁଁ ଖୁସି ଥିଲି ମୋ ପରିବାରକୁ ନେଇକି। ଆଉ ଭଗବାନ, ଅଭିଯୋଗ ଅଛି ତ ଗୋଟିଏ ଅଛି। ବେଳେବେଳେ ମୋ ପାଖରେ ଖାଇବା ଅଭାବରୁ କିଛି ଭୋକିଲାଙ୍କୁ ମୋତେ ଖାଲି ହାତରେ ଫେରାଇବାକୁ ପଡ଼େ ଆଉ ସେହି ଜିନିଷଟି ମୋତେ ଭାରି କଷ୍ଟ ଦିଏ। ଆଉ ଆପଣ ମୋତେ ଆର ଜନ୍ମରେ ଯେଉଁ ଜନ୍ମ ଦିଅନ୍ତୁ ନା କାହିଁକି, ସେଥିରେ କିଛି ନାହିଁ, କିନ୍ତୁ ଆପଣ ଏମିତି ଜନ୍ମ ଦିଅନ୍ତୁ, ଯେମିତି କୌଣସି ବି ଭୋକିଲା ଲୋକ ମୋ ଦୁଆର ଦେଇକି ଖାଲି ପେଟରେ ନ ଯାଆନ୍ତି।" ଭଗବାନ ସେଠୁ କହିଲେ, "ଆଚ୍ଛା, ଠିକ୍ ଅଛି, ତଥାସ୍ତୁ।" ତାପରେ ଭଗବାନ ସେଇ 2 ଜଣଙ୍କୁ ଆଉ ଗୋଟେ ଗାଁରେ ଏକାଠି ଜନ୍ମ ଦେଲେ। ଆଉ ତାପରେ ଯେଉଁ ବ୍ୟକ୍ତି ଜଣକ ଭଗବାନଙ୍କୁ ପୁରା ରାଗି କରି କହୁଥିଲା ଯେ ମୋତେ ସେ ମଣିଷ ଜନ୍ମ ଜମା ଭଲ ଲାଗୁନଥିଲା, ମୋତେ ଆପଣ ଏମିତି ଜନ୍ମ ଦିଅନ୍ତୁ ଯେ ଚାରିଆଡ଼ୁ ମୋତେ ଖାଲି ଲୋକମାନେ ହିଁ ଦେଉଥିବେ, ମୁଁ କାହାକୁ କିଛି ଦେବିନି, ଭଗବାନ ତାକୁ ସେହି ଗାଁର ସବୁଠାରୁ ବଡ଼ ଭିକାରୀ କଲେ। ଆଉ ଯେଉଁ ବ୍ୟକ୍ତିଟି ଭଗବାନଙ୍କୁ ବିନମ୍ର ସହକାରେ ପ୍ରଣାମ କରିକି ତାକୁ ଯାହାର ସବୁ ଯେଉଁ ଜିନିଷ ସେ ପାଇଥିଲା, ଯେଉଁ ଜିନିଷ ଚାହୁଁଥିଲା, ଯେମିତି ଆର ଜନ୍ମରେ ମାନେ କୌଣସି ବି ବ୍ୟକ୍ତି ମୋ ଦୁଆର ଦେଇକି ଭୋକିଲା ନ ଯାଆନ୍ତି, ସେହି ବ୍ୟକ୍ତିଟିକୁ ଭଗବାନ ସେ ଗାଁର ସବୁଠାରୁ ଧନୀ କଲେ। ସେଥିପାଇଁ କହନ୍ତି, ଜୀବନ ଗୋଟିଏ ହେଇପାରେ, ପରିସ୍ଥିତି ମଧ୍ୟ ଗୋଟିଏ ହେଇପାରେ, କିନ୍ତୁ ଆପଣ ଖୁସି ଅଛନ୍ତି କି ନାହିଁ, ଏହା ଆପଣଙ୍କ ଉପରେ ନିର୍ଭର କରେ। ଆମ ଜୀବନରେ ପରିସ୍ଥିତିରେ ଗୋଟିଏ ସକାରାତ୍ମକ ଥାଏ ଆଉ ଗୋଟିଏ ନକାରାତ୍ମକ ଥାଏ। ଆପଣ କ'ଣ ଗ୍ରହଣ କରିବେ, ଏହା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯଦି ସକାରାତ୍ମକ ଗ୍ରହଣ କରିବେ, ତେବେ ଆପଣଙ୍କର ସବୁ ଭଲ ହେବ। ସେଥିପାଇଁ କହନ୍ତି, ଖୁସି ନିଜ ଭିତରେ ଅଛି, ଆପଣଙ୍କ ହାତ ମୁଠାରେ ଅଛି। ଖୁସିକୁ ଆପଣ ବାହାରେ ଖୋଜନ୍ତୁ ନାହିଁ। ଆପଣଙ୍କୁ ଭଗବାନ ଯେଉଁ ଯେତିକି ମଣିଷ ଜନ୍ମ ଦେଇଛନ୍ତି, ସେଇଥିରେ ଆପଣ କେମିତି ଖୁସି ହେବେ, ସେ ବ୍ୟବସ୍ଥା ଆପଣ କରିବେ। ତେବେ ଯାଇକି ଆପଣଙ୍କର ସବୁ ଭଲ ହେବ, ଆପଣ ଅଭିଯୋଗ କରିବେ ନାହିଁ। ମୋର ଏଇ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ପୁଣି ଆଣିବି ଆଉ ଏକ କାହାଣୀ। ଆଉ ଶେଷରେ କହିବି, ପ୍ରୟାସ କରିବା ଏମିତି, ହାର ହେବ ନାହିଁ ଯେମିତି। ନମସ୍କାର।